हेलो फ्रेंड्स, श्री राधे राधे। आज मुई आपनमानकु मंदाग्नि रोगର ବିଶେଷ କାରଣ ବିଷୟ ଭିଡ଼ିଓ ଥି ବତାବାରକେ ଯାଉଛେ କି ମନ୍ଦାଗ୍ନି ଯେନ୍ ରୋଗଟା ଅଛେ ଯେ ତାର ବଡ଼ ବଡ଼ କାରଣ ବି ଥିସି। ତ ସେ ବିଷୟ ଥି ଭିଡ଼ିଓ ଥି ବତାବାରକେ ଯାଉଛେ। ତ ଯେନ୍ ଅଛେ, ପହେଲା ଥି ତ ଯେନ୍ ଅଛେ, ମାନେ ଆମର୍ ଯେନ୍ ଗ୍ରାସ ନଲି, ଗ୍ରାସ ନଲି କହିଲେ ଯେନ୍ ଖାଏସୁଁ ପିଇସୁଁ, ଯେନ୍ ନଲି ଥି ଯିସି, ଗ୍ରାସ ନଲି ଆର୍ ଆମାଶୟର ଜନମନୁ ହିଁ ଟେଢ଼ ମେଢ଼ ୟା କିଛି ବିକୃତ ଟାଇପ୍, ମାନେ ଟେଢ଼ ମେଢ଼ ହେଇକରି ଥିବ, ତ ସେନ୍ତାଥି ବି ମନ୍ଦାଗ୍ନି ରୋଗ ଦେଖାଯିସି। ଆଉ ଯେନ୍ ଅଛେ ଆମର୍, ଯଦି ମାନେ ଜନମନୁ ବି ଯଦି ସେଟା ଯେନ୍ ଗ୍ରାସ ନଲି ଆମାଶୟଟା ଟିକେ ବିରୁଦ୍ଧ ଟାଇପ୍ର, ମାନେ ବିରୁଦ୍ଧ, ଅବରୁଦ୍ଧ, ଅବରୁଦ୍ଧ ମତଲବ, ସରି ସରି କହୁଛେଁ, ଅବରୁଦ୍ଧ ଯେନ୍ ଥିସି ଯେ, ଭୁଲ କହିଦେଇଥିଲି ଯେ ସରି କହିଲି ବେଲେ, ଅବରୁଦ୍ଧ ଯେନ୍ ହେଇଯାଇଥିସି, ମତଲବ କିଛି ମୋଟା ପତଲା ହେଇକରି କି କିଛି କେନ୍ସିନ ମାଂସ ବଢ଼ି ଯାଇଥିବା, ତ ସେନ୍ତାଥି ବି ମନ୍ଦାଗ୍ନି ରୋଗ ଦେଖାଯିସି। ଆଉ ଯେନ୍ ବହୁତ ପ୍ରକାର ରୋଗ ଥି ବି ମନ୍ଦାଗ୍ନି ରୋଗ ଦେଖାଯିସି। ବହୁତ ପ୍ରକାର ରୋଗ ଅଛେ ଏନ୍ତା। ତ ହର୍ନିଆ ରୋଗ, ହର୍ନିଆ ରୋଗ କହିଲେ ବି ଯେନ୍ ଅଛେ, ପେଟ୍ ଥି ଯେନ୍ ଗୋଟେ ଠୋପକ ହେଇଯିସି, ଯେନ୍ ପେଟ୍ ମାନକେ ଠପକ ହେଇଯିସି ଆର୍ ସେଟା ଧୀରେ ଧୀରେ ବଢ଼ତେ ଯିସି, ସେଟାକେ ହର୍ନିଆ ରୋଗ ଗୁଟେ ଥିସି ସେଟା। ତ ଯେନ୍ ହର୍ନିଆ ରୋଗ ଥି ବି ମନ୍ଦାଗ୍ନି ରୋଗ ଦେଖାଯିସି। ଆମାଶୟର କ୍ୟାନ୍ସର୍ ହେଇଗଲେ, ଆମାଶୟ ଥି ଯାହାର କ୍ୟାନ୍ସର୍ ହେଇଯିଥିବ ବେଲେ ସେନ୍ତା ଲୋକକେ ବି ମନ୍ଦାଗ୍ନି ରୋଗ ଦେଖାଯିସି। ଆଉ ଯେନ୍ ଅଛେ ଆମର୍ ଇ ଯେନ୍ ସେନ୍ ଲଙ୍ଗସ୍ ଥି କିନି ମାନେ ଯକ୍ଷ୍ମା ହେଇଯିସି, ସେନ୍ତା ଲୋକକେ ବି ମନ୍ଦାଗ୍ନି ରୋଗ ଦେଖାଯିସି। ରକ୍ତର କମି ଥିଲେ ଦେହଥି ମନ୍ଦାଗ୍ନି ରୋଗ ଦେଖାଯିସି। ଶରୀର ଥି କୃମି ହେଇଯାଇଥିଲେ, ମାନେ ଆଁତ୍, ଆଁତ୍ ଯେନ୍ ଅଛେ, ଇଣ୍ଟେଷ୍ଟାଇନ୍, ସେନ୍ତା ଥି କୃମି ହେଇଯାଇଥିଲେ ବି ମନ୍ଦାଗ୍ନି ରୋଗ ଦେଖାଯିସି। ଆରୁ ଯେନ୍ ସଂଗ୍ରହଣୀ ହେଇଯାଇଥିଲେ ମନ୍ଦାଗ୍ନି ରୋଗ ଦେଖାଯିସି। ଅନ୍ତପୁଜ ଶୋଥ, ଅଗ୍ନାଶୟ ଶୋଥ, ଆମାଶୟ ଶୋଥ, କେତେ ମାନେ ହେନ୍ତା ପେପ୍ଟିକ୍ ବ୍ରଣ, ବହୁତ ଏନ୍ତା ରୋଗ ବି ଅଛନ୍ ଯେନ୍ଥିକି ମନ୍ଦାଗ୍ନି ରୋଗ ଦେଖାଯିସି। ବହୁତ ଛୋଟିଆ ମୋଟିଆ ରୋଗ ଥି ବି ମନ୍ଦାଗ୍ନି ରୋଗ ଦେଖାଯିସି ଆଉ ବହୁତ ବଡ଼ ବଡ଼ ରୋଗ ମାନକେ ବି ମନ୍ଦାଗ୍ନି ରୋଗ ଦେଖାଯିସି ସିମ୍ପଟମ୍ସ ହିସାବଥି। ତ ଯେନ୍ ଅଛେ, ବହୁତ ପ୍ରକାର ରୋଗ ଅଛେ ଆରୁ ସେନ୍ତାଥି ବି ମନ୍ଦାଗ୍ନି ରୋଗ ଦେଖାଯିସି। ମୁଇଁ ଯେତେ ମାନେ ଜାନିଛେଁ, ସେତେ ହିଁ ବତାଲି। ଆଉ ଯେନ୍ ଅଛେ, ମାନେ ବହୁତ ଉଷୋ କଷା ଖାଇଲେ ବି ମନ୍ଦାଗ୍ନି ରୋଗ ଦେଖାଯିସି। ମାନେ ବହୁତ ଉଷୋ କଷା, ପରଗେଟିଭ୍, ଏସ୍ପିରିନ୍ ଆଉ ସେଲିସିଲେଟନ୍, ମତଲବ ଇ ଏତ୍କିଟା ଉଷୋ ଯେନ୍ ଅଛେ, ତିନିଟା ଉଷୋ ବତାଲି। ଯେନ୍ ଯେନ୍ ପରଗେଟିଭ୍ଟା ମୁଇଁ ନି ଜାନି କାଏଁଥିର୍ ଉଷୋ ଏଟା, ହେତେ ମୁଇଁ ନିଆ ପଢ଼େ। ଆରୁ ଏସ୍ପିରିନ୍ଟା ଜାନିଛେଁ କି ଖୁନ୍କେ ପତଲା କରବାର୍କେ ହେଲ୍ପ କର୍ସି। ଖୁନ୍କେ ପତଲା ମତଲବ ଯେନ୍ ଖୁନ୍ଟା ବଢ଼ିକରି, ହିମୋଗ୍ଲୋବିନ୍ ବଢ଼ିକରି ଯେନ୍ ପୁରା ମୋଟା ହେଇଯାଇଥିସି ଆରୁ ସେଟା ବ୍ଲଡ଼୍, ମାନେ ବ୍ଲଡ଼୍ଟା ଶରୀରଥି ତାର୍ ଭଲ୍ ସାର୍କୁଲେସନ୍ ନି ହୁଏ, ତ ସେଥିର୍ଲାଗି ବୋଲିକରି ବି ଏସ୍ପିରିନ୍ ଟ୍ୟାବଲେଟ୍ ଦିଆଯିସି। ତ ସେ ସେ ଏସ୍ପିରିନ୍ ଟ୍ୟାବଲେଟ୍ର ମୁଇଁ ଜାନିଛେଁ। ଆରୁ ସେଲିସିଲେଟନ୍ ଗୁଟେ ଟ୍ୟାବଲେଟ୍, ମାନେ ଗୁଟେ ଉଷୋ ଏ, କାଣା ଏ ଯେ ହେଟା ନି ଜାନି ମୁଇଁ ଏତେ। ବେଲେ ସେନ୍ତା ମାନେ ହେ ଇ ତିନିଟା ଔଷଧି ବି ଯେନ୍ ମୁଇଁ ପଢ଼ିଛେଁ ହେଟା କହୁଛେଁ। ବେଲେ ଇ ତିନିଟା ଔଷଧି ବି ମନ୍ଦାଗ୍ନି ରୋଗ ଦେଖାଯିସି। ଆଉ ଯେନ୍ ଅଛେ ଗୁଟେ ଯେନ୍ ମାନେ ଆମର୍ ଭିତରେ ବି, ଆମେ ମାନେ ବି ଯେନ୍ ଅଛୁଁ ଯେ, ମତଲବ କେନ୍ସି ବି ଗୁଟେ ରୋଗଟେ ଶରୀର ଥି ହେଇଗଲା ବେଲେ ଭାବସୁଁ କି ମାନେ ମାନେ ଇଟା ଧୀରେ ଧୀରେ ଠିକ୍ ହେଇଯିବା, ମାନେ ଘରେ ଥିମୁ ଆଉ ଫିର୍ ଠିକ୍ ହେଇଯିବା, ୟା ମାନେ ତାର୍ ଇଲାଜ କଲେ ନି କଲେ ବି ଧୀରେ ଧୀରେ ସେଟା ଠିକ୍ ହେବାର୍କେ ଲାଗ୍ବା ବୋଲିକରି ଆମେ ଯେନ୍ତା ଭାବସୁଁ, କିନ୍ତୁ ହେଟା ଗଲତ ଏ କି କେନ୍ସି ବି ଆପଣମାନଙ୍କୁ ଯଦି ରୋଗ ହେଇଯାଇଛେ, ମାନେ କେନ୍ସି ବି ଛୋଟ୍ ନୁ ଛୋଟ୍ ୟା ବଡ଼୍ ନୁ ବଡ଼୍ ରୋଗ ବି, ତ ସେଟାକେ ବି ମାନେ ଘରେ ଦବି, ମାନେ ଧୀରେ ଧୀରେ ଦବି ଯିବା ବୋଲିକରି ନି ଭାବବାର୍ କଥା। ମାନେ ମାନେ ଛୋଟ୍ ନୁ ହିଁ ମାନେ ବଡ଼୍ ରୋଗ ହେସି, ଛୋଟ୍ ରୋଗ ନୁ ହିଁ ବଡ଼୍ ରୋଗ ହେସି। ବେଲେ ସେନ୍ତାଥି ମାନେ ହାମ୍କେ କାଣା କି ମାନେ ଛୁଟେଟେ ଥିବା ବେଲେ ସେଟାକେ ମାନେ ଠିକ୍ କରବାର୍କେ ବହୁତ ସହଜ ହେବା। ମତଲବ ଛୁଟେଟେ ଥିବା ବେଲେ ବି ସେଟା ବେଶୀ ଉଷୋ କଷା ଖାଇକେ ନି ପଡ଼େ, ଆରାମସେ ଭଲ୍ ହେଇଯିବା। ଆରୁ ମାନେ ହେତେ ଯେନ୍ ଅପରେସନ୍ ଫପରେସନ୍ ତଲକ୍ ନି ଯାଏ। ସେଟା ଶରୀର ଥି ମାନେ ରିକଭରି ହେବାର୍ ଲାଗି ବି ବହୁତ ଟାଇମ୍ ଲାଗ୍ବା ଯଦି ଅପରେସନ୍ କିଛି ହେଲା। ତ ଯେନ୍ତା କି ମୁଇଁ ଉଦାହରଣ ଦଉଛେଁ, ହର୍ନିଆ ରୋଗ। ହର୍ନିଆ ରୋଗ ବିଷୟ ଥି ସାୟଦ୍ କେହି ନି ଜାନିଥିବେ ଏତେ, ଲେକିନ୍ ଇ ହର୍ନିଆ ରୋଗଟା ଯେନ୍ ଅଛେ, ମୁଇଁ ଉଦାହରଣ ହିସାବ ଥି ବତଉଛେଁ କି ପେଟ୍ ଥି ଗୁଟେ ଠପକଟେ ହେଇଯିସି, ଠପକଟେ ହେଇଯିସି। ଆଉ ସେଟା ମାନେ ମାନେ ଷ୍ଟାର୍ଟ ମୂଲୁରୁ ବତଉଛେଁ, ଆପଣ ଠିକ୍ ବୁଝିପାରବେ। ଆମର୍ ପେଟ୍ ଯେନ୍ ଅଛେ, ପେଟ୍ ଯେନ୍ ସମାନ ହେଇକରି ଥିବା ବେଲେ, ମାନେ ପେଟ୍ ଯେନ୍ ଅଛେ, ସେନ ଯେନ୍ ପେଟ୍ର ମାଂସପେଶୀ ଗୁଡ଼ା ମାନେ ଢିଲା ପଡ଼ିଯିସି, ଢିଲା ପଡ଼ିଯିସି। ଆଉ ସେନ୍ତାଥୁ ଯେନ୍ ଆମର୍ ଆଁତ୍ ଅଛେ, ଇଣ୍ଟେଷ୍ଟାଇନ୍ ଅଛେ, ଯେନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ଯେନ୍ ଅଛେ ବେଲେ, ସେନ୍ତାଥି ମାନେ ଆମର୍ ଆଁତ୍ଟା ଧୀରେ ଧୀରେ କରି ବାହାରବାର୍କେ ଲାଗ୍ସି ଆଉ ସେ ଜାଗାଟା ଠୋପକୋ ହେଇଯିସି। ତ ସେନ୍ତା ଯେନ୍ ଠୋପକୋ ହେଇଯିସିଟା, ସେଟା ମାନେ ଧୀରେ ଧୀରେ କରି ବଢ଼ତେଲ୍ ଯିସି, ଧୀରେ ଧୀରେ କରି ବଢ଼ତେଲ୍ ଯିସି। ତ ଯଦି ଛୋଟ୍ଟେ ଠପକ ଅଛେ ବେଲେ, ତାହାକେ ଏନ୍ତା ମୁଇଁ ନେଟ୍ ଯେନ୍ଟା ଦେଖିଥିଲି କି ବେଲ୍ଟ ଗୁଟେ ଥିସି ବାନ୍ଧବାର୍ ଲାଗି, ସେଠି ବି ସେଟା ଠିକ୍ ହେଇଯିବା। କିନ୍ତୁ ଯେନ୍ ଅଛେ ହର୍ନିଆ ରୋଗ, ଯଦି ସେଟା ଧୀରେ ଧୀରେ କରି ବଢ଼ତେଲ୍ ଯିବା ବେଲେ, ସେଟା ପୁରା ମାନେ ଅପରେସନ୍ ଯାଏ ବି ମାନେ ଯିସି। ମାନେ ହର୍ନିଆର ଅପରେସନ୍ ଦେଖିବେ ବେଲେ ବହୁତ ବଡ଼ ବଡ଼ ଅପରେସନ୍ ହେସି ସେଟା। ଯେନ୍ତାକି ଆମେ ଭାବସୁଁ କି ଇଟା ଠିକ୍ ହେଇଯିବା ଆରାମସେ ବୋଲିକରି, ବେଲେ ହେନ୍ତା ନି ଥାଏ। ମାନେ କେନ୍ସି ବି ଛୋଟ୍ ରୋଗକେ ଆପଣ ମାନେ ଠିକ୍ କରବାର୍କେ ଚେଷ୍ଟା କରବାର୍ କଥା। ଇଟା ମୋର୍ କହେବାର୍ ଉଦ୍ଦେଶ୍ୟ ହେ କି କେନ୍ସି ବି ଛୋଟ୍ ରୋଗକେ ବି ଆପଣ ମାନେ ଠିକ୍ କରବାର୍କେ ଚେଷ୍ଟା କରବାର୍ କଥା। ଆଉ ସେଟାକେ ମାନେ ଯେତେବେଲେ ସେଟା ମାନେ ଧୀରେ ଧୀରେ କରି ବଢ଼ତେ ଯିବା ବେଲେ, ସେଟା ମାନେ ମରବାର୍ ଆଡ଼କେ ହିଁ ନେବାର୍କେ ଯିସି। ଆଉ ଏନ୍ତା ବହୁତ ଲୋକ୍ ଥିବେ କି କହିବେ କି ମାନେ ଟିକେ ଟିକେ ଥି ହେଲେ ଉଷୋ ଖାଇଦେମୁ କେଁ ବୋଲି, ହେନ୍ତା ନି କହେବାର୍ ମୁଇଁ। ମତଲବ ଏଛେନ୍ ଯେନ୍ ଅଛେ, ଟିକେ ଯଦି ହେଇଛେ ବେଲେ କମ୍ ଉଷୋ ଥି ବି ସେଟା ଠିକ୍ ହେଇଯିବା। ଆରୁ ଯଦି ବହୁତ ମାନେ ତାହାକେ ମାନେ ଧ୍ୟାନ ନି ଦେବେ, ସେଟା ବଢ଼ତେଲ୍ ଯିବା ବେଲେ, ସେନୁ ଫେର୍ ବହୁତ ବହୁତ ଉଷୋ ଖାଇକେ ପଡ଼ବା। ଆରୁ ସେଟା ଆହୁରି ବି ମାନେ ସେଥି ସେ ବେମାର୍ ଥୁ ରିକଭରି ହେବାର୍ ଲାଗି ବି ବହୁତ ଟାଇମ୍ ଲାଗ୍ବା। ତ ମାନେ କେନ୍ସି ବେମାରୀକେ ଛୁଟେ ନି ଭାବୁନ୍। ଆଉ କେନ୍ସି ସାଧାରଣ ତରଲ ଝାଡ଼ା ବି କଲେରା, କଲେରା ଯେନ୍ ପୁରା ଡେଞ୍ଜର ମହାମାରୀ ରୋଗ, ସେନ୍ତା ରୂପ ନେଇପାରେ। ମାନେ ଏଛେନ୍ ଯେନ୍ତା ସର୍ଦି, ଖାସି, ଜର୍ ବି ପୁରା କରୋନା ଭାଇରସ୍ ଯେନ୍ତା ବଡ଼ ପୁରା ରୋଗ ବି ମାନେ କରୁଛେ ଯେନ୍ତା, ଏଛେନ୍ ସର୍ଦି, ଖାସି, ଜର୍କେ ବି ସାଧାରଣ କୁହା ନି ଯାଏ ଯେନ୍ତା ହେନ୍ତା ବେଲେ, ଆୟୁର୍ବେଦିକ୍ ଥି ବି ଦେଖ୍ବେ ହେଲେ ବି କୁହାଯିସି ଯେ ମତଲବ ଯେନ୍ଟା ଛୁଟେଟେ ବେମାରୀ ଅଛେ ଏଛେନ୍ ଶରୀର୍ ଥି, ମାନେ ସ୍ୱାଭାବିକ ତ ଶରୀର ଆମ ଅଛେ, ମାନେ ଜନମ ଯେନ୍ତା ନେଇଛୁ ହେନ୍ତା, କିନ୍ତୁ ଯଦି ଛୋଟଟେ ବି ଯଦି ଆମର୍ ଶରୀର୍ ଥି କେନ୍ସି ପ୍ରକାର ରୋଗ ଆସିଗଲା ବେଲେ, ତାହାକେ ସାଙ୍ଗେ ସାଙ୍ଗ୍ ହିଁ ତାର୍ ଇଲାଜ ଷ୍ଟାର୍ଟ କରିଦେବାର୍ କଥା। ଆରୁ ଯେତେବେଲେ ସେଟା ପୁରା ବଢ଼ତେ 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 ବହୁତ ମାନେ ମାନେ ତାହାକେ ଆଉ ଠିକ୍ କରି ନି ହୁଏ ତଲକ୍ ବି ଯାଇପାରେ ସେଟା। ତ ସେଥିର୍ଲାଗି ବୋଲିକରି ମାନେ କେନ୍ସି ବି ରୋଗକେ ଛୁଟି ନି ଭାବବେ ଆରୁ ସେଟାକେ ମାନେ ଠିକ୍ କରବାର୍କେ ଚେଷ୍ଟା କରବେ ଠିକ୍ ହିସାବଥୁ। ତ ଆଶା କରୁଛେଁ ଆପଣଙ୍କୁ ଇ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରବେ। ଆଉ ଇଟା ବହୁତ ଦିନର ବାଦ ମୁଇଁ ଭିଡ଼ିଓଟା ବନଉଛେଁ। ମାନେ ମତେ ବିଲକୁଲ ଟାଇମ୍ ନି ମିଲୁଥିଲା ସତ୍ କହେବାର୍କେ ଗଲେ। କିନ୍ତୁ ଫିର୍ ବି ଯଦି କେତେ ମୋର୍ ଭିଉଅର୍ସ ଅଛନ୍, ସବସ୍କ୍ରାଇବର୍ ଅଛନ୍, ମାନେ ସବସ୍କ୍ରାଇବର୍ ତ କମ୍ ଅଛନ୍, କିନ୍ତୁ ଫିର୍ ବି କେହି ବି ଯଦି ଧର ଟାକିଥିବେ କି କାଁ ହେଲା ଯେ, ମାନେ ସବସ୍କ୍ରାଇବ୍ ତ କରିଦେଇଛନ୍, କିନ୍ତୁ ଗୁଟେ ବି ମାନେ ନୂଆ ନୂଆ ଭିଡ଼ିଓ ନି ଛାଡ଼ଲେ ଭଲ୍ ବି ନି ଲାଗେ। ତ ସେଥିର୍ଲାଗି କରି ବୋଲିକରି ମୁଇଁ ଇ ଭିଡ଼ିଓଟା ବନଉଛେଁ। ତ ରହୁଛେଁ ତାନେ। ଜୟ ଶ୍ରୀ କୃଷ୍ଣ।